ଶ୍ରୀକୃଷ୍ଣ ଅର୍ଜୁନକୁ କ'ଣ ହିଂସା କରିବା ପାଇଁ ଶିଖେଇଥିଲେ କି? ନା ରାମଚନ୍ଦ୍ର 14 ବର୍ଷ ଯେତେବେଳେ ବନଗମନ କରିଥିଲେ, ସେଠି ବି ସେ ହିଂସକ ଯୁଦ୍ଧ କରିଥିଲେ? ଆପଣ ଶ୍ରୀମଦ୍ ଭଗବତ ଗୀତା ଖୋଲିକି ଦେଖନ୍ତୁ, କେଉଁଠି ହିଂସକ ଯୁଦ୍ଧ ବିଷୟରେ ଲେଖା ହେଇଛି। କୌଣସି ବି ଶ୍ଳୋକରେ ଆପଣ ପାଇବେନି ଯେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି ତାକୁ ତୀର ଚଲେଇକି ମାରିଦେ, ତାର ହତ୍ୟା କରିଦେ, ବା ରାମଚନ୍ଦ୍ର ଏଭଳି କେବେ ବି ତୀର ମାରିକି କୌଣସି ଅସୁରର ହତ୍ୟା କରିନଥିଲେ ବା ତାଙ୍କୁ ରକ୍ତରେ ଜୁଡ଼ୁବୁଡ଼ୁ କରିକି ମାରିଦେବା ଭଳି ଅପରାଧ କରିନଥିଲେ। ସେ ଯେଉଁ ଯୁଦ୍ଧ ଥିଲା, କେଉଁ ପ୍ରକାର ଯୁଦ୍ଧ ଥିଲା, ଆଜି ମନୁଷ୍ୟମାନେ ତାକୁ ବୁଝିପାରନ୍ତିନି, ଜାଣିପାରନ୍ତିନି। ସେ ଯୁଦ୍ଧ ଥିଲା ଅହିଂସକ ଯୁଦ୍ଧ, ଧର୍ମର ଯୁଦ୍ଧ, ସତ୍ୟ ଅସତ୍ୟର ଯୁଦ୍ଧ, ନୀତି